पानी नहीं बढ़िया खरा पड़ती ना भल फटा आसवे बढ़िया मामू माने पूरा वीडियो वेलकम टू आवर चैनल एटा हूँ सेकेंड वीडियो ब्लॉग आज आम जाऊँ पंचलिंगेश्वर आउ सकाल होती 6टा आगू देखु कौन कौन हम सब देखेबी कौन कर तमें रंग साइड रे जाउछ तमें रंग साइड रे पळौछ जोता स्टैंड टिकट उठाऊ से पिला देख केमती हो यहाँ पे कौन पे सीधा बा सीधा बे सीधा ऊपर कितना हाँ सीधा बा मुझे देखी ठाकुर देखा धला गोटे मंदिर ना
ପାଣି ନେଇକି ଯାଉଥିବେ ଗୋଡ଼ ଫୁଟି ଯାଉଥିବ ନା କ'ଣ କହୁଛନ୍ତି ସେ କହୁଛନ୍ତି ପାଣି ସେଇଠୁ ଆଉଛି ସେ କହୁଛନ୍ତି ଗୋଡ଼ ଆଣ୍ଠୁ ଯାକେ ପାଣି ଅଛି ଆଉ କହୁଛନ୍ତି ଏଇଟାକୁ ରାସ୍ତା କରିବା କଥା ନା ରାସ୍ତା କଲେ ଭଲ ନୁହଁ ଇଏ ଯେମିତି ଅଛି ସେ ସୋ ହେ ଗାଇସ୍ ଫାଇନାଲି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଝରଣା ପାଖରେ ଆଉ ଏଠି ଆମର ଫଟୋ ସୁଟ୍ ସବୁ ଚାଲିଛି ଦେଖ ହେଇ ସେ ତାର ଟାୟାର୍ଡ଼ ହେଇଗଲାଣି ତାର ବସିଛି ସାଇଡ଼୍ରେ ଭାଇନ ମୋର ଏପଟେ ଚାଲିଛି ଏରା ଫଟୋ ଉଠୁନୁ ତାର ସେ ଗୋଟେ ଡ୍ରେସ୍ ଫ୍ରେସ୍ ଖୋଲିକି ତାର ଫଟୋ ଉଠେଇଲାଣି ଉଠା ତା ଫଟୋ ଉଠା ସେ ପୋଜ୍ ଦେଇଛି ଝରଣାଟା ମସ୍ତ ଅଛି କାଟିଦେବୁ ହେଲା ତାକୁ କ'ଣ ଧରିପାରିବୁ ବାବା ଭାଇ ପାରା ଧରୁଛନ୍ତି ଧରିଲି ମୁଁ ଏଇପଟୁ ଉଠାଏ ଭଲ ବଢିଆ ଖରାପ ପଡୁଛି ନା ଭଲ ଫଟୋ ଆସିବେ ବଢିଆ ମାମୁଁ ପାଣି ନାହିଁ ଏଠି ସମୁଦ୍ର ପାଣି ନାହିଁ ହଁ ପାଣି ନାହିଁ ପୁରା ଫାଙ୍କା ମୁଁ କହୁଛି ପାଣି ନାହିଁ ସେଠି ଯିବା ଚାଲ ନା ନା ମୁଁ ଆଉ ଯିବିନି ସେଟା ଯାଇ ହବନି ସିଆଡେ କାଦୁଅ ପୁରା ମୁଁ ତ ଯିବିନି ପାଣି ଆଉଛି ରାତିରେ ନହେଲେ ଏଗୁରା ଏତେ କାଦୁଅ କେମିତି ହେଲା କାଦୁଅ ପୁରା ଏଠି ଦେଖୁଛି ଆଇଛନ୍ତି ବେକାରିଆ ପାଣି ନାହିଁ ଖାଲି ସମୁଦ୍ର କାଦୁଅ ଦେଖ ପାଣି ନାହିଁ ପାଣି ନାହିଁ ଏଇ ପିଲାଟା ମାରତେ ସମୁଦ୍ର ହେଇଯିବେ ପାଣି ବା ଆଉଛି ରାତିରେ ଏଇ ଦେଖୁନୁ ଏମାନେ ସବୁ କେହି କିଛି ଜାଣିନାହାନ୍ତି ଏଠିକି ରାତିରେ ପାଣି ଆସୁଛି କେବଳ ରାତିରେ ଆଉଛି ଅଛି ମିଶି ଯାଇକି କାଦୁଅ ବାଲି ଆଉଛି ହେଲା ଏରା କାଦୁଅ ବାଲି ନା ନା ବାଲି କାଦୁଅ ଦିଟା ମିଶା ଅଛି କିଏ ମିଶଉଛି ରାତିରେ ନା ସେ ଅଲରେଡି ରାତିରେ ମିଶି ହଉଛି ଏଟା କିଏ କହିଲେ